ଆଜି ମୋର ମୁସଲମ ଖାଉଛନ୍ତି ନା ନା ମୁସଲମ ଆଜି ହେଇନି ବେସର ଚିକେନ ନେଇଛି ବେସର ଚିକେନ ହଁ ବେସର ଚିକେନ ଟା କାଫି ପ୍ରେସର ରେ ଭାଇ ହେଲାନି ବା ମୁସଲମ କୋ ଖାଇବନି ମୁସଲମ ଟେକ 4 ଆୱର୍ସ ଟୁ ବି କୁକ ଆମର ଆଇଟମ ହଉଛି ବେସର ଚିକେନ ବେସର ଚିକେନ ବେସର ଚିକେନ ଯେତା ନନ୍ ବେସ ହଉଛି ବେସ ହଉଛି ଆମ ବେସର ଚିକେନ ରାଇତା ଆମେ ପନିର ବି ଖାଉଛୁ ଏଟା କ'ଣ ପନିର ଛିଞ୍ଚତର ନା କ'ଣ ଆଇଟମ ପନିର ଛିଞ୍ଚତର ଆଣ୍ଡ ବିରିୟାନୀ ପୋଲାଉ ନାଇଁ ନାଇଁ ପଚାରନି ଯାହାକୁ ଯାହା ଲାଗୁଛି ଆଇଟମର ନାଁଟା ସେଇଆ ଦିଆଯାଉ ଆଚ୍ଛା ଇଚ୍ଛା ଅନୁସାରେ କହିପାରିବେ ହଁ ହଁ ଏଇଥିରେ ପ୍ରମ୍ପ୍ଟିଙ୍ଗ ଦରକାର ରୋ ରୋ ଚିକେନଟା ଖାଇନି ଏ ଭାଇ ପ୍ରମ୍ପ୍ଟିଙ୍ଗ ଜମା କହି କରିବାକୁ କହିଲି ନା ନା ଅବଶ୍ୟ ଭଲ ଭାଣ୍ଟେଗା ଟେଷ୍ଟ ସ୍କିନ୍ ଟୋନ୍ ଆମର ସିନେମା ଇଣ୍ଡଷ୍ଟ୍ରିରେ ଆମକୁ ବହୁତ ସାହାଯ୍ୟ କରୁଛି ରିସେଣ୍ଟଲି ଆମର ମଞ୍ଜୁରୀ ରଙ୍ଗ ଉତ୍ସବ ଯାଇଥିଲା ମୁଁ ହଠାତ୍ ପହଞ୍ଚିଲା ବେଳେ ସୁଜିତକୁ ଗୋଟେ ଚେୟାର ପକେଇକି ସସନ ମାନେ ମଞ୍ଚ ଉପରେ ବସେଇଛନ୍ତି ମୁଁ ବୁଝିପାରିଲି ଏଇଟା କାହିଁକି ମୁଁ ବି ଗୋଟେ ହିରୋ ଜ୍ୟୋତି ବି ଗୋଟେ ହିରୋ କିନ୍ତୁ ସୁଜିତ କାହିଁକି ଦେଖିଲ କ୍ୟାମେରାର ହ୍ୱାଇଟ୍ ବାଲାନ୍ସ ଚେକ୍ କରା ଆମେ ବସିଛନ୍ତି ଆଗରେ ଖାଲି ସୁଜିତ ଆସିଲା ଟିକେ ସୁଜିତ ଆସିଲା ଟିକେ ବାର ବାର କେହି ଯାଉଛି ଦେଖିବା ତାକୁ ଆଗରେ ବସେଇ ସବୁବେଳେ ଦେଖିକି ହ୍ୱାଇଟ୍ ବାଲାନ୍ସ କରା ହେଉଛି ଗୋଟେ ଦିନ ଆସ ଭଲରେ ଖାଇକି ଯାଅ ଡେଲି ଡେଲି ଆସିବା କଥା କହିଲେ ହଠାତ୍ ସିଟଲ ବ୍ଲକ୍ କରିଦେବ ପହଞ୍ଚିବନି ଫିରତି ଉପରେ ରାଗିଯିବେ କଥା ହେବେନି ଜମା ଜମା ନୁହଁ ଜମା ସିମରନ ସେ ଏଇଥିପାଇଁ କହୁଛି କାରଣ ସିଏ ଆସିପାରିବ ନା ବହୁତ ବାଟରେ ରହୁଛି ବହୁତ ପାଖରେ ରହୁଛି ସେଇଟା ହେଉଛି କଥା ହଁ ହଁ ସେଇଆ ହେଇଯିବ ତାପରେ ନା ସେ ଆସିଲେ ବି କଣ ସେ ତ ଖାଇବନି ସେ ତ ଖାଇବନି ସେ ତ ଏଇଭଳି ଡାଏଟ୍ ରେ ରହିବ ଖାଇବ ବହୁତ ଫୁଟେ ଦେଲାଣି ତାଡୁ କ୍ୟାମେରା ହଟେଇକି ଏପଟେ ଆସୁ ଆମର ଦୁଇଟା ଆଟି ସାଉରି ବସିଛନ୍ତି ରୁଟି ନା ଯେ ଖାଇବା କେମିତି ହେଇଛି ବହୁତ ବଢିଆ ହେଇଛି ଖାଇବାଟା ନାଇଁ ସିରିୟସଲି ବହୁତ ବଢିଆ ହେଇଛି ବେସର ଚିକେନ ରାଇତା ବହୁତ ବଢିଆ ଚିକେନ ସରି ପନିର କଣ ବଢିଆ ଲାଗୁଛି ମୋର ଦେଖ ଏଠି ସରିକି ଚିକେନ ମୁଁ ଏତେ ଖାଇସାରିଲିଣି ଏତେ ଟେଷ୍ଟି ହେଇଛି ବହୁତ ଟେଷ୍ଟି ଲାଗୁଛି ମୋତେ ଥ୍ୟାଙ୍କ ୟୁ ଶୀତଳ ମତେ ଲାଗୁଛି ବୋଧେ ଲାଗିବ କି କାଳେ ଶୀତଳ ନାଁଟା ମୁଁ କୁହା ହେଇଛି କହିବା ପାଇଁ ଭଲ ହେଇଛି ହଉ ହଉ ଆରାମସେ ଖାଅ ଖାଇବାକୁ ଏନ୍ଜୟ କର ଥ୍ୟାଙ୍କ ୟୁ ଭଲ ଲାଗିଲା ଆଉ ଶୀତଳ ପରିଶ୍ରମ ସାର୍ଥକ ହେଇଛି ସେଥିପାଇଁ ମୁଁ ତ ଭାବୁଛି ନା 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 ବର୍ତ୍ତମାନ ବର୍ତ୍ତମାନ ମୁଁ ଭାବୁଛି ଯେ ମୁଁ ସମସ୍ତଙ୍କୁ ସବୁଦିନ ଡାକିବି କାହିଁକି ନା ଏମିତି ମନୋଯୋଗ ଦେଇକି ଶୀତଳ ସବୁବେଳେ ରାନ୍ଧିବ ଝାଡୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଅଲ୍